ନମସ୍କାର। ଆଜି ଭିଡ଼ିଓରେ ଆମେ ଆମ ଭାଇମାନଙ୍କୁ ଟିକେ ସମୟ ଦେବା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଖେଇ ଆସିଲାଣି, ମୁଁ ରାକ୍ଷୀ କିଣିବା ସହିତ ସେମାନଙ୍କୁ ପୋଷ୍ଟାଲ୍ କରିବା ପାଇଁ ଦୁଇଟା ଏନଭଲପ୍ ବି କିଣି ଆଣିଲି। ଏବେ ଆପଣମାନେ ଦେଖିକି କୁହନ୍ତୁ, ମୋ ରାକ୍ଷୀ ଗୁଡ଼ାକ କେମିତି ହେଇଛି। ଆଉ ଏଇ ଯେଉଁ କ୍ୟୁଟ୍ ସା ପେନସିଲ୍ ଦେଖିଲେନି? ମୋ ଭାଇଙ୍କ ରୁମ୍ରେ ଗୋଟେ ଛୋଟ ସୁନ୍ଦରୀ କ୍ୟୁଟ୍ ପରିଟେ ଅଛି ଆଉ ଏଇଟା ମୁଁ ତା ପାଇଁ ଦେଉଛି। ସମସ୍ତେ କୁହନ୍ତି କି ବା ଭଉଣୀମାନଙ୍କର ଭାଇମାନଙ୍କଠୁ ଏଇଟା ଲୁଟିବାର ସମୟ, କିନ୍ତୁ ନା, ମୋ କେସ୍ରେ ଏମିତି ଜମା ବି ହୁଏନି। ମୋ ଭାଇମାନେ ମୋଠୁ ବଡ଼ ହେଲେ ବି ମୁଁ ସେମାନଙ୍କୁ ପଇସା ଦିଏ, ସେମାନେ ମୋତେ ଟଙ୍କାକର ପଇସା ଦିଅନ୍ତିନି। ମୋ ପାଖରେ ଦୁଇଟା ଛୋଟ ଛୋଟ କାର୍ଡ଼ ଥିଲା, ମୁଁ ସେଥିରେ ମୋ ଭାଇମାନଙ୍କ ପାଇଁ ୱିସେସ୍ ଲେଖିଦେଲି ଆଉ ଏନଭଲପ୍ରେ ଆଡ୍ରେସ୍ ଦୁଇ ଜଣଙ୍କର ପକାଇଦେଲି। ଏବେ ସମୟ ଆସିଲା କାହାକୁ କେମିତି କ'ଣ ଯିବ, ସେଇଟାକୁ ଡିଭାଇଡ଼ କରିବାର। ଡିଭାଇଡ଼ ହେଇଗଲା, ପଇସା ବି ଦିଆ ହେଇଗଲା। ବାସ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋ ଭାଇମାନଙ୍କୁ ଗୋଟେ କଥା କହିବି, ତମମାନଙ୍କଠୁ ମୋର କିଛି ବି ଆଶା ନାହିଁ, କିଛି ବି ଦରକାର ନାହିଁ। ବାସ୍, ମୋ ଭଲ ମନ୍ଦ ସୁଖ ଦୁଃଖରେ ମୋ ସହିତ ଏମିତି ଥାଅ, ମୋତେ ସବୁବେଳେ ସ୍ନେହ କରୁଥାଅ, ଏତିକି ହିଁ ଦରକାର ବାସ୍। ଏବେ ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ଗଲା ବାଟରେ ଗୋଟେ ଟେଷ୍ଟି ବାଲା ଦହିବରା ଖାଇଦେଲୁ। ବହୁତ ଟେଷ୍ଟି ଥିଲା ଆକ୍ଚୁଆଲି ସେଇଟା। ଦେନ୍ ଆମେ ପୋଷ୍ଟ ଅଫିସ୍ ଗଲୁ। ବହୁତ ବଡ଼ ଲମ୍ବା ଲାଇନ୍ ଥିଲା, କାହିଁକିନା ସମସ୍ତେ ତାଙ୍କ ଭାଇମାନଙ୍କୁ ପଠାଉଛନ୍ତି ନା ରାକ୍ଷୀ। ପାଖାପାଖି ଘଣ୍ଟେ ଅପେକ୍ଷା କଲା ପରେ ଆମର ସମୟ ପଡ଼ିଲା। ଦେନ୍ ଆମେ ରାକ୍ଷୀ ପଠେଇକି ରୁମ୍କୁ ପଳେଇ ଆସିଲୁ।